ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ବିଜୁଲତା ଫ୍ୟାମିଲି ତରଫରୁ। ଚାଲନ୍ତୁ ଦେଖିବା ଆଜି କ'ଣ ରେସିପି ବନା ହେଉଛି। ଆଜି ଆମର ଘରେ ଖେଚୁଡ଼ି ବନା ହେବ ଆଉ ଖେଚୁଡ଼ି ପାଇଁ ମୁଁ ଏଠି ନେଇଛି କୁରା ନଡ଼ିଆ, ଭଜା ବାଦାମ, ଭଜା। ମୁଁ ଏଠି 0.5 କିଲୋ ଅରୁଆ ଚାଉଳ ନେଇଛି ଆଉ 250 ମୁଗ ଡାଲି, କାହିଁକିନା ମୁଗ ଡାଲିରେ ବହୁତ ସୁନ୍ଦର ଖେଚୁଡ଼ି ବନିଥାଏ। ଅଲଗା କିଛି ବି ଡାଲି ନେବେନି। ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ସିଲଭର ଢମା ନେଇଛି। ତାକୁ ଭଲ ଭାବେ ତତେଇ ଦେଲା ପରେ କିଛି ଘିଅ ଦେଇଛି। ଆପଣ ପାଖରେ ଯଦି ଘିଅ ଥିବ ତ ଘିଅ ଦେବେ, ଯଦି ଘିଅ ନଥିବ ଆପଣ ଡାଲଡା ତେଲ ପରେ ପକାଇ ପାରିବେ। ସେଥିରେ ମୁଁ କିଛି ଶୁଖିଲା ଲଙ୍କା ଦେଇଛି ଛିଡ଼େଇକି, ତେଜପତ୍ର ଦେଇଛି, ଗୋଟେ ଜିରା ଦେଇଛି। ତାକୁ କିଛି ସମୟ ହେବା ପାଇଁ ଛାଡ଼ିବା। ସେ ଫୁଟିଲା ପରେ ସେଥିରେ ଧୋଇକି ରଖିଥିବା ଚାଉଳ ଆଉ ଡାଲିକୁ ପକାଇ ନେବେ। ଗୋଟେ ଚାମଚ ହଳଦୀ ଦେବେ ଓ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ତାକୁ ଚାମଚ ସାହାଯ୍ୟରେ ଭଲ ଭାବେ ଗୋଳେଇ ଦେବେ। କିଛି ସମୟ ପାଇଁ ହେବା ପାଇଁ ଛାଡ଼ିବେ। ଟିକେ କଲର୍ ହେଇଗଲା ପରେ ଏଠି ଫୁଟା ପାଣି, ଦେଖନ୍ତୁ, ମୁଁ ପାଣି ଫୁଟେଇ ନେଇଛି। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଫୁଟା ପାଣି ଦେବେ। କାରଣ ଥଣ୍ଡା ପାଣିରେ ଚାଉଳ ନା ମେଣ୍ଡା ମେଣ୍ଡା ହେଇଯିବ, ତେଣୁକରି ଫୁଟା ପାଣି ହିଁ ଦେବେ। ପାଣି ଦେଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବେ। କିଛି ସମୟ ଫୁଟିଗଲା ପରେ ସେଥିରେ ନଡ଼ିଆ ପକାଇବେ, କଟା ନଡ଼ିଆକୁ, ଭଜା ବାଦାମ ଆଉ ଭଜା କାଜୁକୁ ପକାଇ ନେବେ। ଏଠି ମୁଁ କିସମିସକି ଗରମ ପାଣିରେ ବତୁରେଇ ନେଇଛି। ତାପରେ କିସମିସକୁ ଧୋଇକି ସେଥିରେ ମୁଁ ଆଡ଼୍ କରିଦେମି ଆଉ କିଛି ସ୍ୱାଦ ଅନୁସାରେ ଚିନି ମଧ୍ୟ ଦେମି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେମିତି ମିଠା ଖାଆନ୍ତି, ସେଇ ଅନୁସାରେ ଚିନି ପକାଇବେ। ତାପରେ ଏଠି ଚାଉଳକୁ ସିଝିବା ପାଇଁ କିଛି ସମୟ ଆମେ ଢାଙ୍କୁଣିକି ଛାଡ଼ିଦେବା। ଏବେ ଆମର ହେଇଯାଇଛି ଖେଚୁଡ଼ି। ଢାଙ୍କୁଣି ଖୋଲିଦେବା, ଦୁଇଥର ଡାଙ୍ଗେଇବା। ଦେଖିବେ କେତେ ସୁନ୍ଦର ଝୁଡ଼ ଝୁଡ଼ ହେଇଛି। ମୁଁ ଏଠି ଆପଣଙ୍କୁ ଡାଙ୍ଗେଇକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏମିତି ଖେଚୁଡ଼ି ଆପଣ ବି ବନାନ୍ତୁ, କାହିଁକିନା ବହୁତ ହେଲ୍ଦି ହେବ ଆପଣମାନଙ୍କ ପାଇଁ। ଆଉ ଖେଚୁଡ଼ି ସାଙ୍ଗକୁ ତ ଡାଲମାଟା ନିହାତି ଦରକାର, ସେଥିପାଇଁ ମୁଁ ଏଠି ଡାଲମା ବି ବନେଇଛି। ଦେଖନ୍ତୁ, ଡାଲମା ପାଇଁ ମୁଁ ଏଠି ସବୁ ରଙ୍ଗ କୁରାକୁରି କରି ନେଉଛି। ଆଗତୁରା ମୁଁ ବୁଟ ଡାଲି, ଆଳୁ, ପପିଆକୁ ଏଠି ସିଝିକି ରଖିଛି। ଏଠି ଡାଲମାକୁ ମୁଁ ଛୁଙ୍କି ନେଉଛି। ଜିରା, ଗୋଟେ କଞ୍ଚା ଲଙ୍କା, ତେଜପତ୍ର ଦେଇ ମୁଁ ଏଠି ଡାଲମାକୁ ଛୁଙ୍କି ନେଉଛି। ମୁଁ ତ ଆଜି ଘରେ ଏସବୁ ଲଞ୍ଚ ପ୍ରିପେୟାର କରିଥିଲି। ଆପଣ ବି ଥରେ ଏମିତି ଖେଚୁଡ଼ି ଆଉ ଡାଲମା ବନେଇବା ଶିଖନ୍ତୁ, କାହିଁକିନା ଆପଣ ଏସବୁକୁ କୌଣସି ବ୍ରତ, ବାର ବ୍ରତ, ପୂଜା, ଉପବାସରେ, ପର୍ବପର୍ବାଣିରେ ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥାନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।